ରଙ୍ଗର ପର୍ବ ହୋଲି ପର୍ବରେ ଆପଣ ଏହି ରଙ୍ଗ ଉତ୍ସବରେ ଆପଣଙ୍କୁ ଅଭିନନ୍ଦନ ଓ ଶୁଭକାମନା। ହ୍ୟାଲୋ ଭାଇ ନମସ୍କାର, ମୁଁ ପପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ହୋଲି ଏପିସୋଡ଼କୁ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ହୋଲି ଖେଳିଛି, ଯଦିଓ ବେଶୀ ଖେଳିବିନି, କେବଳ ଅବିର ରଙ୍ଗ ସହିତ ଖେଳିବି, କୌଣସି କେମିକାଲ ରଙ୍ଗ ଖେଳିବିନି। ତ ସେଇ ଯେଉଁ ଖେଳ ଯେତିକି ସମୟ ମୁଁ ସୁଟ୍ କରିପାରିବି ସେତିକି ସମୟ ଆପଣଙ୍କୁ ଦେଖେଇବି। Thank you।
ଦେଖା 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 ଦେଖା